ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ କୁଇଜ୍ର ପରବର୍ତ୍ତୀ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଭାରତ ଇତିହାସ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ଆଲେକ୍ଜାଣ୍ଡର କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 327। ଖ୍ରୀଷ୍ଟପୂର୍ବ 327ରେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ଉତ୍ତର, ପୁଷ୍ୟମିତ୍ର। ଶୁଙ୍ଗ ବଂଶର ପ୍ରତିଷ୍ଠାତା ପୁଷ୍ୟମିତ୍ର ଅଟନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହୁନ୍ ଶାସକ କିଏ? ଉତ୍ତର, ତରାମାନ। ତରାମାନ ହେଉଛନ୍ତି ଭାରତର ପ୍ରଥମ ହୁନ୍ ଶାସକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁଶାଣ ବଂଶର ପ୍ରତିଷ୍ଠାତା କିଏ? ଉତ୍ତର, କୁଜୁଲ କଦଫିସେସ। କୁଜୁଲ କଦଫିସେସ ହେଉଛନ୍ତି କୁଶାଣ ବଂଶର ପ୍ରତିଷ୍ଠାତା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କିଏ ଶାଢ଼ୀ ପିନ୍ଧିଥିଲେ? ଉତ୍ତର, ହେଲେନ, ଚନ୍ଦ୍ରଗୁପ୍ତଙ୍କ ଗ୍ରୀନ୍ ପତ୍ନୀ। ହେଲେନ, ଯିଏକି ଚନ୍ଦ୍ରଗୁପ୍ତଙ୍କ ଗ୍ରୀନ୍ ପତ୍ନୀ, ଭାରତରେ ପ୍ରଥମେ ଶାଢ଼ୀ ପିନ୍ଧିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ଶାସନ କାଳରେ ଥାଇଆନ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଥାଇଆନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର, ବିମ୍ବିସାର। ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା ବିମ୍ବିସାର ଅଟନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଜନୀର ସୁଲତାନ କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, 1001ରେ। 1001ରେ ଗଜନୀର ସୁଲତାନ ଭାରତ ଆକ୍ରମଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାମୁଦ ସୋମନାଥ ମନ୍ଦିର କେବେ ଲୁଣ୍ଠନ କରିଥିଲେ? ଉତ୍ତର, 1025। 1025ରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚେଙ୍ଗିଜ୍ ଖାଁ କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, 1221ରେ। 1221ରେ ଚେଙ୍ଗିଜ୍ ଖାଁ ଭାରତ ଆକ୍ରମଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତୈମୁର ଲଙ୍ଗ କେବେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, 1398ରେ। 1398ରେ ତୈମୁର ଲଙ୍ଗ ଭାରତ ଆକ୍ରମଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚେଙ୍ଗିଜ୍ ଖାଁଙ୍କ ପ୍ରକୃତ ନାମ କ'ଣ? ଉତ୍ତର, ତିମୁଚିନ। ଚେଙ୍ଗିଜ୍ ଖାଁଙ୍କ ପ୍ରକୃତ ନାମ ହେଉଛି ତିମୁଚିନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ଦରବାରରେ ବାଣଭଟ୍ଟ କବି ଥିଲେ? ଉତ୍ତର, ହର୍ଷବର୍ଦ୍ଧନ। ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କ ଦରବାରରେ ଜଣେ କବି ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଉତ୍ତର, ପୃଥ୍ୱୀରାଜ ଚୌହାନ। ଦିଲ୍ଲୀର ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନ ଅଟନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଅନ କାହାକୁ କହନ୍ତି? ଉତ୍ତର, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇବନ ବତୁତା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର, ମହମ୍ମଦ ବିନ୍ ତୋଗଲକ। ଇବନ ବତୁତା ମହମ୍ମଦ ବିନ୍ ତୋଗଲକଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ କନିଷ୍କଙ୍କ ମୁଣ୍ଡବିହୀନ ପ୍ରତିମୂର୍ତ୍ତି ରହିଛି? ଉତ୍ତର, ମଥୁରା। ମଥୁରା ସହରରେ କନିଷ୍କଙ୍କ ମୁଣ୍ଡବିହୀନ ପ୍ରତିମୂର୍ତ୍ତି ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁତବ ମିନାରର
କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଉତ୍ତର, କୁତବୁଦ୍ଦିନ ଆଇବାକ। କୁତବ ମିନାର କାର୍ଯ୍ୟ କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁତବ ମିନାର କାର୍ଯ୍ୟ କିଏ ଶେଷ କରିଥିଲେ? ଉତ୍ତର, ଇଲତୁତମିସ। କୁତବ ମିନାର କାର୍ଯ୍ୟ ଇଲତୁତମିସ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସରେ କିଏ ଦ୍ୱିତୀୟ ଆଲେକଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜ। ଇତିହାସରେ ଆଲାଉଦ୍ଦିନ ଖିଲିଜ ଦ୍ୱିତୀୟ ଆଲେକଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ। ଆଜି ପାଇଁ ସେତିକି। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗେ ତେବେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ରଖିବେ।